ପରିବା ରେଟ୍ ଆସିକି ଯାହା ହେଲାଣି ନା, ପରିବା କହୁଛୁ ତୁ ଆଉ ଜମା ମୋତେ ହାତ ମାରନି। ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଶୋଭା ୱେଲକମ୍ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ। ତ ଏଇ ବ୍ଲଗ୍ରେ ମୁଁ ନେଇ ପଳେଇ ଆସିଲି ଟିକେ ବହୁତ ସାରା ପରିବା। ତ ପରିବାରେ ମୋତେ ଆଜି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, କାଙ୍କଡ଼। ଆଉ ବେଙ୍ଗଲୋରରେ ଏଇ ଦେଶୀ ଜିନିଷ ଗୁଡ଼ା ଦେଖିଲେ ତ ଭାରି ଇଚ୍ଛା ହୁଏ ତାକୁ କେତେ ଜଲ୍ଦି ଘରକୁ ନେଇକି ଯିବି ଆଉ ଟିକେ ତରକାରୀ ବନେଇ ଖାଇଦେବି। ତ ଭାବିଲି ଆଜି ଟିକେ କାଙ୍କଡ଼ ଆଳୁ ତରକାରୀ ବନେଇବି। ସେଥିପାଇଁ ମୁଁ ଟିକେ ସାଧା ମସଲା ଏଠି ଯେମିତି ନେଇଗଲି, ଟିକେ ଟମାଟୋ, ପିଆଜ, ଅଦା, ରସୁଣ ଏତିକି ନେଇକି ତାକୁ ଟିକେ ଜିରା ଆଉ ଟିକେ ଅଳ୍ପ ଡାଲଚିନି ଫୁଟେଇକି ସବୁ ମସଲା ପକେଇ ତାକୁ କଷିଦେଲି। କଷିଲା ସାରିଲା ପରେ ତାକୁ ଏଠି ଭଲସେ ଟିକେ ମସଲା ଗୁଣ୍ଡ ବି ପକେଇ ଦେଉଛି। ଗୁଣ୍ଡ ପକେଇକି ତାକୁ ଟିକେ ଭଲସେ କଷିଦେଲି। କଷି ସାରିଲା ପରେ ମୋର ଏମିତି ହିଁ ଦେଖାଗଲା ଟିକେ ଝୋଳ ଲାଲ ଲାଲ, ଆହା। ତାପରେ ଟିକେ କାଙ୍କଡ଼ ଆଳୁ ଯେଉଁ ଭାଜକୁ ତାକୁ ରଖିଥିଲି ସେସବୁ ପକେଇଦେଲି। ପକେଇକି ତାକୁ ଭଲସେ ଟିକେ ଘାଣ୍ଟ ଘୁଣ୍ଟି କରି ଟିକେ ସିଝିବା ପାଇଁ ଛାଡ଼ିଦେଲି। ସିଝି ସାରିଲା ପରେ ଦେଖୁଥିବେ କେମିତି ଟକର ମକର ହେଇକି ଫୁଟି ଯାଉଛି ମୋ କାଙ୍କଡ଼ ଆଳୁ ଝୋଳ। ବାପରେ, ଦେଶୀ କାଙ୍କଡ଼ ଆଳୁ ଝୋଳ ଧରି ମୁଁ ତ ଥାଳିଏ ଭାତ ଧରି ଖାଇ ବସିଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କର।